ହାଏ ପିଲାମାନେ, ଆଜି ଆମେ ପଢ଼ିବା ଦ୍ୱିତୀୟ ଶ୍ରେଣୀ ପାଠ 4, କାଞ୍ଚନ ମାଉସୀ ଘର। ବାଞ୍ଛା ମଉସାଙ୍କ ଏଇଠି ଘର, ଘର ନୁହେଁ ଇଏ ସତ୍ୟ ମନ୍ଦିର। ଏଇଟା ବାଞ୍ଛା ମଉସାଙ୍କ ଘର ନୁହେଁ, ଇଏ ହେଉଛି ତାଙ୍କ ଶ୍ରୀମନ୍ଦିର। ଗୁରୁବାର ଦିନ ସକାଳୁ ଉଠି କାଞ୍ଚନ ମାଉସୀ ପକାନ୍ତି ଝୋଟି। ଗୁରୁବାର ଦିନ କାଞ୍ଚନ ମାଉସୀ ସକାଳୁ ଉଠନ୍ତି ଏବଂ ଝୋଟି ପକାନ୍ତି। ଘରଟି ତାଙ୍କର ସଫାସୁତରା, ସାଜସଜା ଲାଗେ ଭାରି ସୁନ୍ଦର। ତାଙ୍କ ଘର ପୁରା ସଫାସୁତରା ଏବଂ ତାଙ୍କ ସଜାସଜି ଭାରି ସୁନ୍ଦର ଲାଗେ। ଫୁଲ ଫଳ ଗଛ ବଗିଚା ସାରା, ଘର ଆଗେ ତୁଳସୀର ଚଉରା। ଫୁଲ ଫଳ ବଗିଚା ଏବଂ ତୁଳସୀ ଚଉରା ତାଙ୍କ ଘର ଆଗରେ। ରାନ୍ଧଣା ତାଙ୍କର ଭାରି ସୁଆଦ, ହାତ ଚାଟି ଚାଟି ଖାଇବ ଖାଦ୍ୟ। ତାଙ୍କ ରାନ୍ଧଣା ଭାରି ସୁଆଦ ଲାଗେ ଏବଂ ଖାଇବା ବୋଲେ ହାତ ଚାଟି ଚାଟି ଖାଇବା। ଗୋରୁ ଗାଈଙ୍କର ସେବା ଯତ୍ନ, ଜୀବେ ଦୟା ତାଙ୍କ ମହତ ଗୁଣ। ସେ ଗୋରୁ ଗାଈଙ୍କୁ ସେବା ଯତ୍ନ କରନ୍ତି ଏବଂ ଜୀବମାନଙ୍କୁ ଦୟା କରନ୍ତି। ସଭିଙ୍କୁ କରନ୍ତି ଭାରି ଆଦର, ସାଇ ପଡ଼ିଶାଙ୍କର ଅତି ନିଜର। ସେ ସମସ୍ତଙ୍କୁ ଭାରି ଆଦର କରନ୍ତି ଏବଂ ସାଇ ପଡ଼ିଶାଙ୍କର ସେ ଅତି ଆଦର। କାଞ୍ଚନା ମାଉସୀ ଆଦର୍ଶ ନାରୀ, ଘରଟି ତାଙ୍କର ସରଗପୁରୀ। କାଞ୍ଚନା ମାଉସୀ ଆଦର୍ଶ ନାରୀ, ଘରଟି ତାଙ୍କର ସରଗପୁରୀ।